ନା ନା ହେଇଯିବ ଏ ପ୍ରିୟଙ୍କା ଆସିଲାଣି ଆମେ ଦାୟିତ୍ୱ ନେବ ଦେଖେଇଦେଲା ଦେଖିଲଟି ସିମଳାରେ ହିମାଚଳ ହେଲାନି ସିମଳା ତାର ହେଡ଼କ୍ୱାର୍ଟର ମୁଁ ଗାଡ଼ି କହିଲେ ହେବ ଖାଲି ମୁଣ୍ଡ କହିଲେ ହେବ ହଁ ଦେଖ ମୁଖ୍ୟମନ୍ତ୍ରୀ ଆମେ ବାଛିବୁନି ଆମର କାହାକୁ କରିବୁ କିଛି ଅସୁବିଧା ନାହିଁ ହିମାଚଳ ପ୍ରଦେଶ ପାଇଁ ଦେଖେଇଦେଲା ପ୍ରିୟଙ୍କା ତାଙ୍କୁ ଆମେ ଅନୁରୋଧ କରିଛୁ ହେ ପ୍ରିୟଙ୍କା ଜୀ ତୁମେ ଓଡ଼ିଶା ଦାୟିତ୍ୱ ନିଅ ଆମେ 50 ଜଣ ସିନିୟର ଲିଡ଼ର ତାଙ୍କ ପାଖକୁ ଲେଖା ପଠାଇଛୁ ଆପଣ ହିମାଚଳ ପ୍ରଦେଶ ଦାୟିତ୍ୱ ନେଲା ପରେ କଂଗ୍ରେସ ଜିତିବା ପରେ ଓଡ଼ିଶା ଭଳିଆ ରାଜ୍ୟକୁ ଗରିବ ରାଜ୍ୟକୁ ଆପଣ ଦାୟିତ୍ୱ ନିଅନ୍ତୁ ଆପଣଙ୍କ ନେତୃତ୍ୱରେ ଆମେ କଂଗ୍ରେସ ଜିତେଇବୁ ଆମେ ଲେଖା ଗଲା ପଠାଇ ସରିଲାଣି ତାଙ୍କୁ ଦାୟିତ୍ୱ ଦେବା ପାଇଁ ପ୍ରିୟଙ୍କାକୁ ଆଉ ପ୍ରିୟଙ୍କା ଆସିଗଲା ପରେ ରେଡ଼ି 2024 କଂଗ୍ରେସ କମେଇ ନା ନା ହେଇଯିବ ଏ ପ୍ରିୟଙ୍କା ଆସିଲାଣି ଆମେ ଦାୟିତ୍ୱ ନେବ ଦେଖେଇଦେଲା ଦେଖିଲଟି ସିମଳାରେ ହିମାଚଳ ହେଲାନି ସିମଳା ତାର ହେଡ଼କ୍ୱାର୍ଟର ମୁଁ ଗାଡ଼ି କହିଲେ ହେବ ଖାଲି ମୁଣ୍ଡ କହିଲେ ହେବ ହଁ ଦେଖ ମୁଖ୍ୟମନ୍ତ୍ରୀ ଆମେ ବାଛିବୁନି ଆମର କାହାକୁ କରିବୁ କିଛି ଅସୁବିଧା ନାହିଁ ହିମାଚଳ ପ୍ରଦେଶ ପାଇଁ ଦେଖେଇଦେଲା ପ୍ରିୟଙ୍କା ତାଙ୍କୁ ଆମେ ଅନୁରୋଧ କରିଛୁ ହେ ପ୍ରିୟଙ୍କା ଜୀ ତୁମେ ଓଡ଼ିଶା ଦାୟିତ୍ୱ ନିଅ ଆମେ 50 ଜଣ ସିନିୟର ଲିଡ଼ର ତାଙ୍କ ପାଖକୁ ଲେଖା ପଠାଇଛୁ ଆପଣ ହିମାଚଳ ପ୍ରଦେଶ ଦାୟିତ୍ୱ ନେଲା ପରେ କଂଗ୍ରେସ ଜିତିବା ପରେ ଓଡ଼ିଶା ଭଳିଆ ରାଜ୍ୟକୁ ଗରିବ ରାଜ୍ୟକୁ ଆପଣ ଦାୟିତ୍ୱ ନିଅନ୍ତୁ ଆପଣଙ୍କ ନେତୃତ୍ୱରେ ଆମେ କଂଗ୍ରେସ ଜିତେଇବୁ ଆମେ ଲେଖା ଗଲା ପଠାଇ ସରିଲାଣି ତାଙ୍କୁ ଦାୟିତ୍ୱ ଦେବା ପାଇଁ ପ୍ରିୟଙ୍କାକୁ ଆଉ ପ୍ରିୟଙ୍କା ଆସିଗଲା ପରେ ରେଡ଼ି 2024 କଂଗ୍ରେସ କମେଇ